नमस्कार बिग ब्रेकिंग न्यूज को आपण मानको स्वागत करू छी मु जागृति महंती चिदंबरम को गिरफ्तारी कुने गरम हेला राजनीति सांबादिक सम्मेलन ने खूब बरसी छी कांग्रेस कांग्रेस नेता रणदीप सुरजेवाला अभियोग करी छंती सरकार एवं तदंतकारी संस्था प्रतिशोध मूलक मनोभाव नै काम करू छंती ए पदक्षेप संपूर्ण अगणतांत्रिक चिदंबरम जने वरिष्ठ आईएनजीबी तांकर आईन प्रति यथेष्ट सम्मान रही छी ता छडा से देशर पूर्वतन गृहमंत्री एवं अर्थमंत्री तेणु से आईन कानून जानंती तांक विरुद्ध रे प्रतिशोध मूलक कार्यनुष्ठान निया जाउ छी आ केतेक मुख्य प्रसंग रो ध्यान हटाइबा को ए सब उद्यम Shri P Chidambaram has been persecuted and prosecuted is nothing short of brazen personal and political vendetta by Modi government. BJP propaganda machine in cahoots with some puppet news channels works desperately to churn out falsehoods. Fake news and outright lies. The facts simply do not support their claim. আজি অপরাহ্ন প্রায় তিনটার সিবিআই চিদম্বরম কোর্টে হাজর করব সেপটে চিদম্বরম মধ্যে পুঁ জামিন আবেদন করবে বলে জনাপড়ছে এক নাটকীয় ঘটনাক্রম গত রাতে পূর্বতন কেন্দ্রমন্ত্রী তথা কংগ্রেস নেতা পি চিদম্বরম সিবিআই তাঁর বাসভবন গিরফ করে প্রথমে পাচেরি ডেই চিদম্বরম ঘরে পৌঁছিলে সিবিআই টিম প্রায় ঘণ্টায় কাল সিবিআই টিম চিদম্বরম ঘরে রয়েছে সেপটে বাসভবন সম্মুখে হঙ্গামা করে চিদম্বরম সমর্থক ঘর আগে শোই প্রধানমন্ত্রী নরেন্দ্র মোদি বিরোধী নারা দিয়ে উত্তেজনামূলক পরিস্থিতি সৃষ্টি হওয়ার ফোর্স সহিত পৌঁছি বিক্ষোভকারী নিয়ন্ত্রণ করে পুলিশ অধিকারী এরপরে খোলি চিদম্বরম ঘরের ফাটক কড়া সুরক্ষা ভিতরে চিদম্বরম গাড়ি বসাই নিয়ে যাই সিবিআই টিম সেখানে রাতে সারা সিবিআই চিদম্বরম পচরাউচরা করে জনাপড়ছে সেপটে পি চিদম্বরম পু কার্তি চিদম্বরম কহিছন্তি এই মামলা এবং কার্যানুষ্ঠান পছরে রহিছি রাজনৈতিক উদ্দেশ্য সে কহিছন্তি যে আইএনএক্স মামলায় তাঁর বাপাঙ্কর কোনসি ভূমিকা নাহি সে কেবে বি পিটার মুখার্জী কিংবা ইন্দ্রাণী মুখার্জীঙ্কু ভেটি নথিলে কেবল জেলরে দুহিঙ্কু দেখিছন্তি কমপ্লিটলি এ পলিটিক্যালি মোটিভেটেড উইচ হান্ট ইট ইজ বিন ডান অনলি টু টার্নিশ দ্য ইমেজ অফ দ্য কংগ্রেস পার্টি and to try to silence the most vehement critic of this government. My father has been the most vocal, articulate and vehement critic of this government. In order to silence him, this action has been taken. This has absolutely no legal basis. It's a completely trumped up charge. The Congress party completely stands with him and I'm ever grateful to the leadership of the Congress party, particularly Mr. Rahul Gandhi and Priyanka Gandhi for standing with us because we all know this is not just a merely a targeting of my father, it's a targeting of the Congress party. What? I have no idea who my father in his official capacity meets. I'm not his secretary in his office to know. As a minister of the government of India, I'm sure they meet many people. I'm not aware of who he meets, who he does not meet. All I can say is I have never met these two people. I've never had any interactions with them. I know nothing about their company. I've never met any government official in the FIBB regarding anything. I know nothing about the FIBB. Mr. Chidambaram came and he made a clean breast of it. He then went home. And matter is listed on Friday. Everyone knows it's listed on Friday. They could have waited till Friday to see what the Supreme Court wants to do. To frustrate an appearance before the Supreme Court and permitting time for the Supreme Court to take a view. Now let the people judge whether this is the kind of legal system we want to support, or all that talk about emergency and talk about taking away people's rights, what meaning does it have if this is how we're going to proceed? Dukh ki baat hai ki ek nagarik chahta hai ki uska agar koi haq hai kanoon ke dwara ki wo appeal kare, wo uska haq hai. Aur अगर कोर्ट सुनवाई नहीं करेगी और दो दिन बाद लगाएगी तो इसका मतलब ये हुआ कि इस बीच में अगर वो गिरफ्तारी में चले जाएं तो इसका मतलब कि पिटीशन इनफ्रेक्चुअस हो गई और उसका मायना ये है कि एक नागरिक को सुनवाई का जो हक है वो नहीं मिला. वो भाग गया. कहां भाग गया? कहां भाग गया? चिदंबरम साहब को भागने वाले आदमी है. मामला कोई साधारण मामला नहीं है. ये तो पॉलिटिकल पर्सिक्यूशन है ना कि कांग्रेस के हर शख्स को के खिलाफ ये सब याचिकाएं डाली जा रही एक संवैधानिक स्तर की लड़ाई है. हमारी फ्रीडम्स की लड़ाई है.
हमारे हकों की लड़ाई, जो संवैधानिक हक हैं हमारे, उन पे आक्रमण हो रहा है, प्रहार हो रहा है, ये वो लड़ाई है। और एजेंसीज का इस्तेमाल किया जा रहा है और बिना एविडेंस के लोगों को गिरफ्तार किया जा रहा है। अभी कोई चार्जशीट तो फाइल नहीं हुई, सीबीआई ने इस केस में चार्जशीट तो नहीं फाइल की। चिदंबरम को गिरफ्तारी प्रसंगे केन्द्र मंत्री धर्मेन्द्र प्रधान कहते आईन समस्त सामान जो कौन भूल कर डरती। देखिए, कानून सबके लिए समान है। जो लोग कानून को नहीं मानते हैं, कानून में जिनकी विश्वास नहीं है, जो गलत काम करते, कानून के प्रति उनके मन में डर होती है। जब कानून की शिकंजा उनकी उन तक पहुंच जाती है, वो किसी भी प्रकार की बहानाबाजी और पैंतरा करते हैं। कानून के ऊपर कोई नहीं है। देश का इतना प्रतिष्ठित वकील, गृह मंत्री रहे, वित्त मंत्री रहे, इस तरह से सीबीआई और ईडी के ऑफिसरों को परेशान करना, ये कहीं सही था? सीधे दरवाजे पर खोलते और बताते सीधे उन, जब आपकी हाईकोर्ट से जमानत नहीं हुई तब आप सीधे अपने आप को हवाले करते। करप्शन को क्रांति में कन्वर्ट करने में कांग्रेस बहुत माहिर है, और ये कांग्रेस जो करप्शन के क्रांतिकारियों का कुनबा है, ये करप्शन को क्रांति में परिवर्तित करने की कोशिश कर रही है। अभी तक हमने करप्शन के खिलाफ क्रांति देखी है, अब करप्शन के पक्ष में क्रांति कांग्रेस की दिखाई पड़ रही है। अरे, कानून अपना काम कर रहा है, जो एजेंसीज हैं वो अपना निष्पक्ष ढंग से काम कर रही हैं, आप इस करप्शन को जो है वो क्रांति में बदलने की कोशिश कर रहे हैं और दुनिया को बताने की कोशिश कर रहे हैं कि जो लोग जो गिरफ्तार हुए हैं या जो अभी तक छिपे हुए थे वो बहुत बड़े कोई क्रांतिकारी थे। गिरफ्तारी पूर्वरु नाटकीय मोड़े 27 घंटार अंतर्धान पर दिल्ली कांग्रेस मुख्यालय पहुंची चिदंबरम आजक निर्दोष बोली कहते सुप्रीमकोर्ट आगुआ जमीन आवेदन शुणापी मना कला विलंबित संध्यार कांग्रेस मुख्यालय पहुंची चिदंबरम प्रेसमिट कर रखी निजर पक्ष दुर्नीति मामलें निजक निर्दोष बोली चिदंबरम फेरार खबर को अस्वीकार कर एबे देखिबा परवर्ती खबर। महाराष्ट्र नवनिर्माण सेना मुख्य राज ठाकरे को प्रवर्तन निर्देशालय समन आउ किछि समय मध्ये राज मुंबई स्थित ईडी ऑफिस रे पहुंचिबार कार्यक्रम रही तबे एहाकु नै एमएनएस कर्मकर्ता प्रतिवाद करिबारु केतेक कर्मी को अटक रखी पुलिस अप्रीतिकर परिस्थिति एडाइबाकु राज ठाकरे घर एवं ईडी ऑफिस आगरे सुरक्षा व्यवस्था को कड़ाकड़ी करा जायछि। कांग्रेस कार्यकारी अध्यक्ष सोनिया गांधी डाकरा पाई दिल्ली में पहुंची राज्य कांग्रेस नेता आज एक बड़ बैठक बस बैठक में पीसीसी सभापति निरंजन पटनायक समेत राज्य कांग्रेस वरिष्ठ नेता जोगदेवे बैठक में एआईसीसी अध्यक्ष चयन और सांगठनिक स्तर में बड़धरण अदल बदल नहीं आलोचना हो। साधारण निर्वाचन में कांग्रेस शोचनीय पराजय पर राहुल गांधी कांग्रेस अध्यक्ष पदर इस्तफा देते पुणी सोनिया गांधी को अध्यक्ष भाव घोषणा कर बैठक में 2024 आगुआ भाव प्रस्तुत हो रणनीति केवल ओडिशा नुहे सारा देशर कांग्रेस सांसद विधायक पूर्वतन सांसद मुख्यमंत्री वरिष्ठ नेता तथा कर्मकर्ता दिल्ली में एकत्र होते ए 2024 निर्वाचन व्यतीत संगठन को मजबूत करने नहीं आलोचना हम। सेपटे पूर्वतन प्रधानमंत्री राजीव गांधी 75वीं जयंती अवसर में कांग्रेस पक्ष आज इंदिरा गांधी इंडोर स्टाडियम रे एक कार्यक्रम अनुष्ठित हो सारा देशर कांग्रेस नेता जोगदेवार कार्यक्रम रही। चाहाकु नै चर्चा कर बेस चर्चित होते प्रधानमंत्री मोदी और दल बीजेपी किंतु एबे आउ जणे नेतांकर चा चर्चार खोराक जोगाई ए होचंती पश्चिमबंग मुख्यमंत्री ममता बनर्जी निज हाथ में चा तैयारी करी लोकंकु बांटी ममता बुधवार दीघा गस्त समय ममता हठात एक चा दुकान पाखरे अटकी जाइथिले किभली चा तैयारी हेउची सेथरे कोन कोन पडुची दुकानी कठारु बुझिबा परे निजे चा तैयारी करथिले पर एहा लोकंकु बांटुथिले ए वीडियो एबे सोशल मीडिया रे वायरल हेछि निजे ममता बनर्जी मध्ये ए वीडियो को तांकर ट्विटर पेज रे शेयर करिछंती बेले बेले छोटे छोटे खुशी जीवन रे आनंद भरी देथाय चा तैयारी करी लोकंकु बांटिबा एथरु गोटे बोली वीडियो तले उल्लेख करिछंती ममता। प्रधानमंत्री नरेन्द्र मोदी चाय पे चर्चा को समालोचना करथवा दीदी एबे निजे रास्ता रे चा बांटी थिबारु एहा कुने सोशल मीडिया रे जोरदार चर्चा चलीछि।
ଆଜିଠୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଫ୍ରାନ୍ସ, ୟୁଏଇ ଏବଂ ବାହାରିନ୍ ଗସ୍ତ କରିବେ। ପିଏମ୍ଇ ଗସ୍ତ ଅବସରରେ ତିନି ରାଷ୍ଟ୍ର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହିତ ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ବି ଯୋଗ ଦେବେ। ପିଏମ୍ ପ୍ରଥମେ ପ୍ୟାରିସ୍ ଯିବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ମାକ୍ରନ୍ଙ୍କୁ ଭେଟିବା ପରେ ମୋଦି ଏକ କାର୍ଯ୍ୟକ୍ରମରେ ସେଠାକାର ପ୍ରବାସୀ ଭାରତୀୟ ସମ୍ପ୍ରଦାୟଙ୍କୁ ସମ୍ବୋଧନ କରିବେ। ଏହାପରେ ଅଗଷ୍ଟ 23-25 ମଧ୍ୟରେ ସେ ୟୁଏଇ ଏବଂ ବାହାରିନ୍ ଗସ୍ତ କରିବେ। ୟୁଏଇରେ ମୋଦିଙ୍କୁ ବିଶେଷ ଭାବରେ ସମ୍ମାନିତ କରାଯିବ, କାରଣ ଏହି ଅବସରରେ ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାଏଦ୍ରେ ସମ୍ମାନିତ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଚତୁର୍ଥ ଦିନରେ ମଧ୍ୟ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ବାକି ରହିଥିବା ସରକାରୀ ଆଉ ବେସରକାରୀ କୋଠାକୁ ଆଜି ଉଚ୍ଛେଦ କରାଯାଉଛି। ତେବେ ଶ୍ରୀମନ୍ଦିର ପରମ୍ପରା ଆଉ ସଂସ୍କୃତି ସହିତ ଜଡ଼ିତ ମଠକୁ ଭଙ୍ଗା ନ ଯାଇ ତା'ର ମରାମତି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ଉଚ୍ଛେଦ ବେଳେ ରାମଦା ପରିଷଦ ପଛପଟେ ଏକ ଗୁପ୍ତ କୋଠରୀର ସନ୍ଧାନ ମିଳିଛି। ମେଘନାଦ ପାଚେରୀ ଖୋଳି ଏହାର ସିମେଣ୍ଟ କଂକ୍ରିଟ୍ ପିଲର ଏବଂ କାନ୍ଥ ନିର୍ମାଣ କରାଯାଇଛି। ଏହି କୋଠରୀରେ କିଏ ନିର୍ମାଣ କରିଛି ଏବଂ ସେଠାରେ କିଏ ରହୁଥିଲା ତା'ର ଖୋଳତାଡ଼ ଚାଲିଛି। ସେହିପରି ସିଂହଦ୍ୱାର ଏବଂ ଆନନ୍ଦ ବଜାରକୁ ଲାଗି ରହିଥିବା ଏକ ଶତାୟୁ ବରଗଛ କଟାଯିବା ପରେ ସେଠାରେ ଏକ ଗଭୀର ଗର୍ତ୍ତ ଦେଖିବାକୁ ମିଳିଛି। ମାଲକାନଗିରିରେ ପୁଣି ବନ୍ୟା, କଙ୍ଗାରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରିରେ ସାନି ବର୍ଷା ହେବା ପରେ କଙ୍ଗାରୁକୋଣ୍ଡା ପୋଲ ଉପରେ ପାଣି ଚାଲିଲା, ତେଣୁ ମାଲକାନଗିରିରୁ ବାଲିମେଳା ଯାତାୟତ ବାଧାପ୍ରାପ୍ତ ହୋଇଛି। ବୁଧବାର ରାତିରେ ବର୍ଷା ହେବାରୁ ପୋଲ ଉପରେ ପାଣି ଚାଲୁଛି। ସେହିଭଳି କୋରକୋଣ୍ଡା ନିକଟସ୍ଥ MV 11 ନମ୍ବର ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ବୋହୁଛି, ଯାହାଫଳରେ ବାଲିମେଳା ମାଲକାନଗିରି ଏବଂ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୋଲର ଉଚ୍ଚତା କମ୍ ଥିବାରୁ ଏହିଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମାଲକାନଗିରି ଜିଲ୍ଲାରେ ପୁଣି ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲା ପୁଣି ଥରେ ବ୍ୟାଲ। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଚିତ୍ର ଆପଣମାନେ ଏଇ ରହିଛି, ଆମର ଯେଉଁ କୋରକୋଣ୍ଡା ବ୍ରିଜ୍ ନିକଟରେ ରହିଛି, ଯେଉଁଭଳି ଭାବେ 4-5 ଫୁଟ ପାଣି ପ୍ରବାହିତ ହେଉଛି ପୋଲ ଉପରେ, ଆମେ ସିଧାସଳଖ କହିପାରିବା କିଛି ଦିନ ତଳେ ଯେଉଁଭଳି ଭାବେ ପଟେରୁ ନଦୀ ଉପରେ ପାଣି ପ୍ରବାହିତ ହେଉଥିବାରୁ କାଲିମେଳା ଏବଂ ମାଲକାନଗିରି ବିଚ୍ଛିନ୍ନ ହୋଇଯାଇଥିଲା, ସେହିଭଳି ଭାବେ ଆଜି ଯେଉଁଭଳି ଭାବେ କୋରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ବାଲିମେଳା ମାଲକାନଗିରି ସିଧାସଳଖ ଭାବେ ବିଚ୍ଛିନ୍ନ ହେଉଛି। ଆମେ ସିଧାସଳଖ ପଚାରିବା କିଛି ଗ୍ରାମବାସୀ ଅଛନ୍ତି କୋରକୋଣ୍ଡା ନିକଟରେ, ଆମେ କ'ଣ କହିବେ ଆଜ୍ଞା, କ'ଣ କହିବ ଯେଉଁ ପୋଲ ଉପରେ ପାଣି ଯାଇଛି? ଆଜ୍ଞା, କାମ ଚାଲିଛି 3-4 ବର୍ଷ ହେଲାଣି, କାମ ହେଇପାରୁନି, କ'ଣ ପାଇଁ ଅସୁବିଧା ହେଉଛି, ଲୋକ ଯିବା ଆସିବା ସବୁ ସବୁ ପ୍ରତ୍ୟେକ ବର୍ଷ ଏଭଳିଆ ହେଉଛି, ଆଉ ହଇରାଣ ହେଉଛନ୍ତି ଲୋକମାନେ। ଏଇଟା କେତେବେଳୁ ବର୍ଷା ସବୁ ହେଉଛି? ବର୍ଷା ରାତିରୁ ହେଉଛି, ପ୍ରବଳ ବର୍ଷା ହେଉଛି। ତ ନିଶ୍ଚିତ ଭାବେ ଆଜ୍ଞା, ଆମ ସହିତ ଗୋଟେ ସାର୍ ଅଛନ୍ତି ଯେଉଁଭଳି ଭାବେ ସେମାନେ ଗଭର୍ଣ୍ଣମେଣ୍ଟ ଗଭ୍ ଡ୍ୟୁଟିରେ ଯାଉଥିଲେ, ଆଜ୍ଞା କ'ଣ କହିବେ ପୋଲ ଉପରେ ପାଣି ଚଢ଼ିଯାଇଛି? 4 ବର୍ଷ ହେଲା ପାଣି ଭର୍ତ୍ତି ହେଉଛି, ପୋଲ ତିଆରି ହେଇପାରୁନି, ରାତି 8ଟାରୁ ବର୍ଷା ଲାଗିଛି କଣ୍ଟିନ୍ୟୁ। କୁଆଡ଼େ ଯାଉଥିଲେ ଆଜ୍ଞା? କ'ଣ, ମୁଁ ଆସିଥିଲି ଲୋକ ଯିବା ଆସିବା କରିବେ, କାଳେ ଅସୁବିଧା ହେବ ବୋଲି ଫିଟା ବାନ୍ଧିବା ପାଇଁ। ତ ନିଶ୍ଚିତ ଭାବେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜ୍ଞା କ'ଣ କହିବ ପୋଲ ଉପରେ ପାଣି ପ୍ରବାହିତ ହେଉଛି? ଦେଖନ୍ତୁ ସାର୍, ସବୁ ମାନେ 3-4 ବର୍ଷ ହେଲାଣି ଏ ପୋଲଟା, ଇଏ ମାନେ ବ୍ରିଜ୍ଟା ବନାଇବା ପାଇଁ ଇଏ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହିଁ। ପ୍ରତ୍ୟେକ ବର୍ଷ ଏମିତି ସାର୍ ମାନେ ପାଣି ପୋଲ ଉପରେ ପଳା ଆସୁଛି, ଆଉ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପୋଲର ଉଚ୍ଚତା ଗୁଡ଼ିକ କମ୍ ରହିଥିବାରୁ ଏଭଳି ଦୃଶ୍ୟ ବାରମ୍ବାର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଏବଂ ପ୍ରଥମ କଥା ହେଉଛି ଯେଉଁଭଳି ଭାବେ ପଟେରୁ, କାଙ୍କୁରକୁଣ୍ଡା ଏବଂ କାଲିମେଳା, ବାଲିମେଳା ଏବଂ ଯେଉଁ କୋରକୋଣ୍ଡାର ବ୍ରିଜ୍ ରହିଛି, MV 37ର ବ୍ରିଜ୍ ରହିଛି, ଏହି ସବୁ ପୋଲ ଗୁଡ଼ିକର ଉଚ୍ଚତା କମ୍ ରହିଥିବା ଯୋଗୁଁ ଏଭଳି ବାରମ୍ବାର ଦୃଶ୍ୟ ଏଭଳି ସାମ୍ନାକୁ ଆସୁଛି। ତ ଦେଖିବା କଥା ଜିଲ୍ଲା ପ୍ରଶାସନ କେତେ ଦୂର ତତ୍ପରତା ଦେଖାଯାଉଛି ଏ ପ୍ରତି। ମାଲକାନଗିରି କୋରକୋଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, News18 ଓଡ଼ିଆ। ଏବେ ଦେଖିବା ପାଣିପାଗ ଅପଡେଟ୍। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଢ଼ିବ ବର୍ଷା, କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, କଟକ, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିଭଳି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 2% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 30% କମ୍ ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ଯେଉଁ ଆମର ଜିଲ୍ଲା ହେଲା ଓଡ଼ିଶାରେ, ଆମେ ସେଥିପାଇଁ ହେଭି ଟୁ ଭେରି ହେଭି ରେନ୍ଫଲ୍ ରଖିଛୁ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏଇ ଜିଲ୍ଲାମାନଙ୍କରେ କେଉଁଠି ଗୋଟେ ଜାଗାରେ
ହେଭି ଟୁ ଭେରି ହେଭି ରେନ୍ଫଲ୍ ହୋଇପାରେ। ଆଉ ମଧ୍ୟ କିଛି ଜିଲ୍ଲା ଯେମିତି ଆପଣଙ୍କର ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ଏ ଜିଲ୍ଲାମାନଙ୍କରେ କେଉଁଠି କାଁ ଭାଁ ମଧ୍ୟ ହେଭି ରେନ୍ଫଲ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ଓଡ଼ିଶା କଥା ସମ୍ପୂର୍ଣ୍ଣ କହିବା, ଆମ ଅନେକ ଜାଗାରେ ଯେଉଁ ବର୍ଷା ହେବ ତାର କାରଣ ହେଉଛି ଆପଣ ଯେଉଁ ଟ୍ରଫ୍ ଲାଇନ୍ କଥା କହିଲେ ଯେ ତାର କାରଣ, ସିଏ ଗୋଟେ କାରଣ। ଆଉ ଗୋଟେ କାରଣ ଯେଉଁ ବାଦଲ କଥା ଆପଣ କହିଲେ, ବାଦଲଟା ଆପଣଙ୍କର ବର୍ତ୍ତମାନ ହିଟିଂ ଏଫେକ୍ଟ ହେଉଛି ଏବଂ ମଏଶ୍ଚର ଫିଡ଼ିଂ ହେଉଛି। ମଏଶ୍ଚର ରହିଲେ ଆମର ଆପଣ ଗୁଳୁଗୁଳି ଟିକେ ଅନୁଭୂତ ହେବ। ମୁଁ ଦେଖୁଥିବେ ଆପଣ ଦୁଇ ତିନି ଦିନ ହେଲା ଭୁବନେଶ୍ୱର ମଧ୍ୟ ସେଇଟା ଅନୁଭବ କରୁଛେ। ସେକେଣ୍ଡ ହାଫ୍ ମତଲବ 11-12 ପରେ ଆପଣଙ୍କର ଟିକେ କ୍ଲାଉଡ଼ି ହେଇକି ଥଣ୍ଡରଷ୍ଟର୍ମ ଆକ୍ଟିଭ ଡେଭଲପ୍ ହୋଇ କେଉଁଠି କେଉଁଠି ବର୍ଷା ହୋଇଯାଉଛି। ତେଣୁ ସେଥିପାଇଁ ଓଡ଼ିଶା ପାଇଁ ଆମେ ଆଜି ରଖିଛୁ ଫୋରକାଷ୍ଟିଂ ଅନେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କେନ୍ଦୁଝର ଘଟଗାଁ ରେଞ୍ଜ 20 ନମ୍ବର ଜାତୀୟ ରାଜପଥରେ ଅଘଟଣ, ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି 2 ହାତୀ, ଅନ୍ୟ ଗୋଟିଏ ହାତୀ ଗୁରୁତର ଭାବରେ ଆହତ ହୋଇଛି। ହାତୀଟିର ଅବସ୍ଥା ଗୁରୁତର ରହିଛି। ରାତି 12 ଗୋଟାଏ ମଧ୍ୟରେ ହାତୀପଲ ରାସ୍ତା ପାର ହେଉଥିବା ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଗୋଟିଏ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୁହା ବୋଝେଇ ଟ୍ରକ୍ ଯାତାୟତ କରୁଥିବା ବେଳେ ଟ୍ରକ୍ ଧକ୍କାରେ ହାତୀର ପ୍ରାଣ ଯାଇଛି। ଦୁଇଟା ହାତୀ, ଗୋଟେ ଛୋଟ ହାତୀ ବର୍ଷ 2 ହେବ ଏବଂ ତା'ର ଆଉ ଗୋଟେ ଫିମେଲ୍ ହାତୀ ପ୍ରାୟ 15 ଅଧିକା ହେବ। ଦୁଇଟା ସେମାନେ ଯାହା କହିବା କଥା ଗାଡ଼ି ଆକ୍ସିଡେଣ୍ଟ, ଦୁଇଟା ଗାଡ଼ି ମରିଛନ୍ତି। ଆଉ ଗୋଟେ 20 ପ୍ଲସ୍ ମାଈ ହାତୀ, ତା'ର ଡାହାଣ ଗୋଡ଼ ଆଗ ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ମାଡ଼ ହୋଇଛି। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ସକାଳେ ଆମେ ଇଞ୍ଜେକ୍ସନ୍ ଦେଇଛୁ କଲେଜ ସହିତ ସମ୍ପର୍କ କରିକିରି ଏବଂ ଟ୍ରିଟମେଣ୍ଟ ହେଉଛି। ତାଙ୍କୁ ସନ୍ଧ୍ୟାବେଳକୁ ଜଣାପଡ଼ିବ କ'ଣ ଆଉ ଥରେ ଟ୍ରିଟମେଣ୍ଟ କଲାପରେ ତା ଡେଭଲପମେଣ୍ଟ କ'ଣ ହେଉଛି ଆପଣ ଆମକୁ କହିବେ। ଏଟା ଘୋର ସକାଳୁ ଆରାଉଣ୍ଡ 2 ଏଇଟା ଘଟଣା ହୋଇଛି। ଆଣ୍ଡ ଯେଉଁଠି ଖାଲି ଗାଡ଼ି ଯେଉଁ ଆସୁଥିଲା ଟ୍ରକ୍ ଗୁଡ଼ାକୁ, ଏଇଟା ମାଡ଼ ହେଇକି ଏମିତି 2 ଯେଉଁ ଡେଥ୍ ହେଇଛି ହାତୀର, ଆଣ୍ଡ ଗୋଟେ ହାତୀର ଯେଉଁ ଇଞ୍ଜୁର୍ଡ଼ ଅଛି। ଆଣ୍ଡ ସେ ଇଞ୍ଜୁର୍ଡ଼ ହାତୀର ଆମେ ରେସ୍କ୍ୟୁ ଆଣ୍ଡ ତା'ର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟଟା ସେଇଟା ଆମେ କରାଇବା ଭାବେ ଚାଲୁଛି। ବହୁତ ହି ଦୁର୍ଘଟଣା ହେଇଛି ଏମିତି, ବଟ୍ ଯେଉଁଠି ଆମର ସ୍କ୍ୱାଡ଼ ପିଲା ବି ଏଠି ଟ୍ରାକ୍ କରୁଥିଲେ ଏ ହାତୀକୁ, ଆଣ୍ଡ ଯେତେବେଳେ ଏଟାକୁ ଭାଗ ହେଇଗଲା ଗୋଟେ 3 and 7 ଏଲିଫେଣ୍ଟ ଯେଉଁ ହେଇଗଲା ଭାଗ ହେଇଗଲା, ତାପରେ ଏଟା ଟ୍ରାକିଂ ଗୁଡ଼ାକୁ ସେପଟେ ଆମର 7 ଏଲିଫେଣ୍ଟ ପାଖରେ ଯେଉଁ ଥିଲେ ଲୋକ, ଆଣ୍ଡ ଇଏ ଯେଉଁ ହାତୀ ଏପଟେ ଆସିବା କଥା ନାହିଁ, ଯେଉଁଠି ଆମର ଆଉର ଗୋଟେ କିଲୋମିଟର ପରେ ଗୋଟେ ଏଲିଫେଣ୍ଟ ଅଣ୍ଡରପାସ୍ ଅଛି, ଜେନେରାଲି ସେ ରୁଟ୍କୁ ନେଉଥିଲା, ବଟ୍ ଅଚାନକ ଏପଟେ ଯେଉଁ ଆସିକି ଏଟା ଗୋଟେ ଦୁର୍ଘଟଣା ହେଇଛି। ଏଇଟା କ'ଣ ହେଇଛି ପ୍ରଥମେ ତଦନ୍ତ ଏବେ ଚାଲିଛି, ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ସ ପ୍ରଥମେ ଆସୁଛୁ, ଦେଖା ହେଉଛି କ'ଣ ହେଇଛି କେମିତି ହେଇଛି, ତା'ର ପୋଷ୍ଟମର୍ଟମ୍ ସେମାନେ କରିବେ, ତା'ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ରାସ୍ତା ଗୋଟେ ପଟେ ସାଇଡ଼୍ରେ ଯାନବାହନ ଯାଉଛି, ଏବେ ରାସ୍ତାଟା ବ୍ଲକ୍ ଅଛି, ଆଉ ଏଇଟା ଯେଉଁ ଇଞ୍ଜୋର୍ଡ଼ ହାତଟା ରାସ୍ତା ଉପରେ ପଡ଼ିଛି ତାକୁ ତଳକୁ ସିଫ୍ଟ କରିଲା ପରେ ସେମାନେ ଟ୍ରିଟମେଣ୍ଟ ପାଇଁ ତା'ର ବ୍ୟବସ୍ଥା କରୁଛନ୍ତି, ହେଲା ପରେ ତା'ପରେ ଅନ୍ୟ ସବୁ ଆମେ ତଦନ୍ତ ସବୁ ହେବ। ସ୍ମାର୍ଟ ହେବ କ୍ଲାସରୁମ୍, କ୍ଲାସରୁମ୍ରେ ରହିବ ପ୍ରୋଜେକ୍ଟର, କ୍ୟାମେରା, ଇଣ୍ଟରାକ୍ଟିଭ୍ ହ୍ୱାଇଟ୍ ଏବଂ ଗ୍ରୀନ୍ ବୋର୍ଡ଼। ପ୍ରଥମ ପର୍ଯ୍ୟାୟରେ 101 କଲେଜରେ 135 କ୍ଲାସରୁମ୍ ପ୍ରସ୍ତୁତ କରାଯାଇଛି। ପ୍ରତି କ୍ଲାସରୁମ୍ ପାଇଁ ଖର୍ଚ୍ଚ ହେବ 6 ଲକ୍ଷ ଟଙ୍କା। ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ ଏହି ନୂଆ ଶିକ୍ଷା ବ୍ୟବସ୍ଥା। ସ୍ମାର୍ଟ ହେବ କ୍ଲାସରୁମ୍, ଅତ୍ୟାଧୁନିକ ଶୈଳୀରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ପଢ଼ାଇବେ ଅଭିଜ୍ଞ ଅଧ୍ୟାପକ। ପ୍ରତି କ୍ଲାସରୁମ୍ରେ ରହିବ କମ୍ପ୍ୟୁଟର, ପ୍ରୋଜେକ୍ଟର, କ୍ୟାମେରା, ଇଣ୍ଟରାକ୍ଟିଭ୍ ହ୍ୱାଇଟ୍ ବୋର୍ଡ ଓ ଗ୍ରୀନ୍ ବୋର୍ଡ। ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ନିଆଯାଉଥିବା କ୍ଲାସ୍କୁ ରେକର୍ଡ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବେ ସେମାନେ ପରବର୍ତ୍ତୀ ସମୟରେ ଏହାକୁ ଦେଖିପାରିବେ। ପ୍ରତି କ୍ଲାସରୁମ୍ ପାଇଁ ଖର୍ଚ୍ଚ ହେବ 6 ଲକ୍ଷ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 101 ଡିଗ୍ରୀ କଲେଜରେ 135 କ୍ଲାସରୁମ୍ ପ୍ରସ୍ତୁତ କରାଯିବ। 50 ସରକାରୀ କଲେଜରେ, 68 ଏବଂ 51 ଏଡେଡ୍ କଲେଜରେ ପ୍ରସ୍ତୁତ କରାଯାଉଛି 67 କ୍ଲାସରୁମ୍। ବର୍ତ୍ତମାନ ସୁଦ୍ଧା ପାଖାପାଖି 100 କ୍ଲାସରୁମ୍ ପ୍ରସ୍ତୁତ ସରିଛି, ବାକି କ୍ଲାସରୁମ୍ କାମ ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 101 କଲେଜରେ ପ୍ରତି କ୍ଲାସରୁମ୍ ପିଛା 6 ଲକ୍ଷ ଟଙ୍କା ଖେଳି ଦିଆହେଇଛି, ଯେଉଁଥିରେ 60 କଲେଜରେ ବର୍ତ୍ତମାନ କ୍ଲାସରୁମ୍ ତିଆରି ସରିଛି, ଆଉ ଅନ୍ୟ କଲେଜରେ ତିଆରି ସରିବାକୁ ଯାଉଛି, ଯାହାଫଳରେ ଅଭିଜ୍ଞ ଶିକ୍ଷକମାନଙ୍କୁ ଆମେ ନିୟୋଜିତ କରି ଗୋଟିଏ ବିଶ୍ୱସ୍ତରୀୟ ପାଠପଢ଼ା କାର୍ଯ୍ୟକ୍ରମ ଜାରି ରଖିବାକୁ ଗୋଟେ ଉଦ୍ୟମ କରାଯାଇଛି। ଯିଏ କ୍ଲାସରୁମ୍ ଆଟେଣ୍ଡ କରନ୍ତୁ ରେକର୍ଡେଡ଼ ଟିଚିଂ ମଧ୍ୟ ସିଏ ପାଇପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଉଛି ଏଭଳି କ୍ଲାସରୁମ୍। ଏ ନେଇ ମାର୍ଚ୍ଚ 2019 TCIL ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି କ୍ଲାସରୁମ୍ ପ୍ରସ୍ତୁତ ହେବା ପରେ ଛାତ୍ରଛାତ୍ରୀ ପାଠ ପଢ଼ିବା ଲାଗି ଅଧିକ ଉତ୍ସାହିତ ହେବେ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରିବ ବୋଲି ଆଶା ରଖିଛନ୍ତି ଶିକ୍ଷାବିତ୍।
ତାକୁ ବ୍ୟବହାର କରିବା ପାଇଁ ସେହି ପ୍ରକାର ଜ୍ଞାନକୌଶଳ ବା ଯେଉଁ ପ୍ରକାର ଆବଶ୍ୟକତା ଜ୍ଞାନର ସେଇଟା ସବୁ ଶିକ୍ଷକମାନଙ୍କ ପାଖରେ ନାହିଁ। ତାଙ୍କୁ ଟ୍ରେନିଂ ଦେବା ଦରକାର କେମିତିକା ବ୍ୟବହାର କରିବାକୁ ହେବ, ତାହେଲେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବହାର ହୋଇପାରିବ। ନହେଲେ ଅଯଥା ଗୋଟେ କ୍ଲାସରୁମ୍ ବନ୍ଦ ହୋଇଯିବ, ପିଲାଙ୍କୁ ପାଠ ପଢ଼ିବା ପାଇଁ ଯେତିକି ସଂଖ୍ୟକ କ୍ଲାସରୁମ୍ ଅଛି ତାଦେହରେ ଗୋଟେ କମିଯିବ, ଏଇଟା କିଛି ପ୍ରଭାବଶାଳୀ ହେବନି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ଏଭଳି ନୂଆ କ୍ଲାସରୁମ୍ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18।